ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ କୁମାର ରାଉତ ପୁଣି ଥରେ ଆପଣମାନଙ୍କୁ ସୁରେଖା ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ କି ବିହନକୁ କେଉଁ ଭଳି ଭାବେ ଚୟନ କରିବୁ, କେଉଁ ବିହନ ଆମ ପାଇଁ ଭଲ, ଯେଉଁଥିରେ କି ବେଡ଼ରେ ପକାଇଲେ ଅଧିକ ଅମଳ ହେଉଛି। ତ ବିହନ ପରେ ବର୍ତ୍ତମାନ ଯଦି ଏଇ ଭିଡ଼ିଓଟିକୁ ଆପଣ ମନେ ରଖନ୍ତୁ, ଯଦି ଏଇ ଭିଡ଼ିଓଟିକୁ ଆପଣ ଦେଖିନଥିବେ, ତାହେଲେ I ବଟନ୍ରେ ଆପଣ ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ତ ଆସନ୍ତୁ, ଆଜିକା ଭିଡ଼ିଓ ବାବଦରେ ଆମେ ଟିକେ ମୁଁ ଆପଣଙ୍କୁ ଟିକେ ତଥ୍ୟ ଦେଇଦେଉଛି କି ଆଜିକା ଭିଡ଼ିଓରେ କ'ଣ କ'ଣ ରହିଛି। ଆଜିକା ଭିଡ଼ିଓରେ ବେଡ଼ରେ ଯେଉଁ ମୁଞ୍ଜି ପକାଇବୁ, ଆମେ ବଟଲକୁ କେଉଁ ଭଳି ଭାବେ ଭାଙ୍ଗିବୁ, ବଟଲ ଭାଙ୍ଗିଲା ବେଳେ କେଉଁ ସେଫ୍ଟିଫିକେସନ୍ ୟୁଜ୍ କରିବୁ, ସେ ବାବଦରେ ଟିକେ ଡିଟେଲ୍ସରେ କହିଛି। କାହିଁକିନା ସେଫ୍ଟି ଫାଷ୍ଟ। କାଚ ବୋଟଲରେ ମୁଞ୍ଜି ରହୁଛି, ତ ବୋଟଲରୁ ଆମେ ଦୁଇ ପ୍ରକାରର ଆମେ ବାହାର କରିପାରିବୁ। ବୋଟଲକୁ ଆମେ ଧରିକି ସେ ମୁହଁ ପଟେ କିଛି କାଠି ବ୍ୟବହାର କରିକି ସେପଟୁ ବି ମୁଞ୍ଜି ବାହାର କରିପାରିବୁ ଏବଂ ବୋଟଲକୁ ଭାଙ୍ଗିକି ବି ଆମେ ମୁଞ୍ଜି ବାହାର କରିପାରିବୁ। ତ ବୋଟଲ ଭଙ୍ଗା ହେଲା ବେଳେ କେଉଁ ସେଫ୍ଟିଫିକେସନ୍ ୟୁଜ୍ କରୁଛୁ, କେମିତି କ'ଣ କରାଯାଉଛି, ସେ ବିଷୟରେ ଆପଣ ବିସ୍ତାର ଭାବରେ ଭିଡ଼ିଓଟି ଦେଖିପାରିବେ। ତ ଆସନ୍ତୁ, ବିହନ ଚୟନ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲରେ ବୁଝେଇ ଦେଇଥିଲି କେଉଁ ଟାଇପ୍ର ବିହନ, ବିହନର କେଉଁ ଷ୍ଟେଜ୍ରେ ଆପଣ ବିହନକୁ ବେଡ଼୍ରେ ପକାଇ ପାରିବେ, ସେ ବାବଦରେ ତ ଆପଣ ସବିଶେଷ ତଥ୍ୟ ପାଇସାରିଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ମୁଙ୍ଗି ମୁଞ୍ଜି କେଉଁ ଟାଇପ୍, କେଉଁ ପ୍ରୋସେସ୍ରେ ଭଙ୍ଗା ହେଉଛି, ତାପରେ ଆମେ ଦେଖିବା ବେଡ଼୍ କିଭଳି ଭାବେ ପକା ହେଉଛି। ତ ଆସନ୍ତୁ, ଫାର୍ଷ୍ଟ ଆମେ ଦେଖିନେବା ମୁଞ୍ଜି କେଉଁ ଭଳିଆ ଭଙ୍ଗା ହେଉଛି। ମୁଁ ଆପଣଙ୍କୁ ଦେଖେଇଥିଲି ଆର ଛୋଟ ଛୋଟ ବୋଟଲ ଦେଖେଇଥିଲି, ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଟାକୁ ବିୟର ବୋଟଲ। ଏଥିରେ ଆର ବୋଟଲରେ ଆପଣଙ୍କର ପଏଣ୍ଟ ବୋଟଲ ଯେଉଁଟାକୁ କୁହାହେଉଛି, ସେ ବୋଟଲରେ ଆପଣଙ୍କର 150 ଗ୍ରାମ ରହୁଛି। ଏ ବୋଟଲରେ ବିହନ ୟା ମଧ୍ୟରେ ଆପଣଙ୍କର 300 ଗ୍ରାମ ରହୁଛି। ତା ଅପେକ୍ଷା ୟାର ରେଟ୍ ବି ଟିକେ କମ୍ ରହୁଛି। ସେଟା ଯେତେବେଳେ ଆପଣ ବିହନ କିଣିବେ ବା ବିହନ ଯିଏ କିଣୁଛନ୍ତି ସେ ତ ଭଲ ଭାବେ ଜାଣିଥିବେ। ତ ଆସନ୍ତୁ ଦେଖିବା ଭାଙ୍ଗା ଯାଉଛି କିଭଳି ଭାବରେ। ୟାକୁ ମୁଁ ଭାଙ୍ଗିକି ଦେଖାଉଛି କେଉଁ ପ୍ରୋସେସ୍ରେ ଆପଣ ଭାଙ୍ଗିବେ। ୟା ପାଇଁ ବି ଟିକେ ଆପଣଙ୍କୁ ସେଫ୍ଟିଫିକେସନ୍ ଆପଣେଇବା ପାଇଁ ପଡ଼ିବ, କାହିଁକିନା ଉତ୍ପାଦନ, ଇନକମ୍, ତା ପୂର୍ବରୁ ଜୀବନ ସୁରକ୍ଷା, ସୁରକ୍ଷା ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ତ ୟାକୁ ଭାଙ୍ଗିବା ପୂର୍ବରୁ ଆମେ ହାତରେ ଗ୍ଲୋଭ୍ସ ଲଗେଇବୁ। ଦୁଇଟି ଯାକରେ ହାତରେ ଆମେ ଗ୍ଲୋଭ୍ସ ବ୍ୟବହାର କରିବୁ। ଗ୍ଲୋଭ୍ସ ବ୍ୟବହାର କଲେ ୟାକୁ ଭାଙ୍ଗିବା ସମୟରେ କାଚ ଆପଣଙ୍କ ହାତରେ ଲାଗିବନି। ଉପରେ ଯେଉଁ ତୁଳା ରହିଛି, ସେ ତୁଳାକୁ ଆପଣ ଫାର୍ଷ୍ଟ କାଢ଼ିଦେଲେ, କାଢ଼ିକି ଆପଣ ତାକୁ ସାଇଡ଼ରେ ରଖିବେ। ସେ ତୁଳାକୁ ବି ବ୍ୟବହାର କରାହେବ, କେଉଁଥିପାଇଁ ବ୍ୟବହାର କରାହେବ ସେ ବାବଦରେ ବି ମୁଁ ଆପଣଙ୍କୁ କହିବି। ତ ୟାକୁ ଫାର୍ଷ୍ଟ ଆମେ ଏଇଭଳି ଗୋଟେ ଲୁହା ହଉ ବା ପଥର ହଉ, ସେ ପଥରରେ ଛେଞ୍ଚିକି ଆମେ ବୋତଲଟିକୁ ଭାଙ୍ଗିବୁ। ହାଲକା ଛେଚିବେ, ଜୋର ଛେଚିଲେ ବି କାଚ ଇଆଡ଼େ ସିଆଡ଼େ ପଡ଼ିବ। ତିନି ଚାରି ଥର ଏଇଭଳି ଭାବେ ଛେଞ୍ଚିଦେଲେ ସେ ବୋତଲଟି ଭାଙ୍ଗିଗଲା। ଭାଙ୍ଗିଲା ପରେ ଆପଣ କ'ଣ କରିବେ? ଗ୍ଲୋଭ୍ସରେ, ଗ୍ଲୋଭ୍ସ ଯେହେତୁ ପିନ୍ଧୁଛନ୍ତି, କାଚଟିକୁ ଆପଣ ହାଲକା ହାଲକା କାଢ଼ିପାରିବେ। ବଡ଼ କାଚ, ଛୋଟ କାଚକୁ ଆପଣଙ୍କୁ କାଢ଼ିବା ପାଇଁ ହେଲେ ସେ ଯେଉଁ ଆମେ ତୁଳାଟି କାଢ଼ିକି ରଖିଛୁ, ତୁଳା, ସେ ଯେଉଁ ଆମେ ତୁଳାଟି କାଢ଼ିକି ରଖିଛୁ, ସେ ତୁଳାଟିରେ ଆମେ ମଞ୍ଜିର ଟୋଟାଲ୍ ସର୍ଫେସ୍ଟାକୁ ଭଲ ଭାବେ ତାକୁ କ୍ଲିନ୍ କରିଦେବୁ। କାହିଁକିନା ଯେତେବେଳେ ଆମେ ବେଡ଼୍ ପକାଉଛୁ, ଖାଲି ହାତରେ ବିହନକୁ ଆମେ ବ୍ୟବହାର କରୁଛୁ, ବିହନରେ ଯଦି ଟିକେ କାଚ ରହିଯାଇଥିବ, ତ ତାହା ଛୋଟ ଛୋଟ କାଚ ରୁହେ ନା, ତେଣୁ ତାହା ହାତ ମଧ୍ୟରେ ପଶିଯିବ, ଫୁଡ଼ି ହେଇଯିବ, ଯାହାଫଳରେ କି ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆପଣଙ୍କର ହାତ ପାଚିଯିବ ବା ବଥା କରିବ। ତ ତେଣୁ ସେସବୁ ସମସ୍ୟା ଆପଣଙ୍କୁ ସମ୍ମୁଖୀନ ନ ହେବା ପାଇଁ ହେଲେ ଆପଣ ହାତରେ ଗ୍ଲୋଭ୍ସ ମଷ୍ଟ ପିନ୍ଧନ୍ତୁ ଏବଂ ସେହି କଟନରେ ହିଁ ଛୋଟ ଛୋଟ ଯେଉଁ ଆପଣଙ୍କର କାଚ ରହୁଛି, ତାକୁ ଭଲ ଭାବେ ମଞ୍ଜିର ସର୍ଫେସ୍ରୁ ଭଲ ଭାବେ ପରିଷ୍କାର କରିଦିଅନ୍ତୁ, କ୍ଲିନ୍ କରିଦିଅନ୍ତୁ। ଇଏ ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଗଲା ବେଡ଼୍ରେ ପକାଇବା ପାଇଁ। ଆମେ ବର୍ତ୍ତମାନ ଦେଖିବୁ ବେଡ଼୍ କିଭଳି ଭାବେ ପକାଯାଉଛି।